ନୂଆଖାଇ ମିଶିକି ଖାଇଛୁ କଣ କହିବେ? सर्वप्रथम मुई पश्चिम ओडिशा रो समस्त भाई भौणी मान को नुआखाई रो हार्दिक अभिनंदन एवं शुभेच्छा जनाऊछी। ଆଉ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ଏଇଟା ମୋର କାମନା। ଆଉ ଆଜି ଆମେ ଶୈଳଶ୍ରୀ ପ୍ୟାଲେସ ବଲାଙ୍ଗୀରରେ ସମସ୍ତେ ପରିବାର ମିଶିକରି ନୂଆ ଖାଉଛୁ। ଭଲ ବାତାବରଣ। ସଦସ୍ୟ କିଛି କମ୍ ରହିବ, ସରି ସଦସ୍ୟ କିଛି କମ୍ ରହିବ। ହଁ ଛୁଆ ମାନେ ଏବେ ସ୍କୁଲରେ ଅଛନ୍। ମୋର ଝିଅ ବି ଏ ବର୍ଷ ନାଇଁ ଆସିପାରୁ ତାଙ୍କର ଫ୍ୟାମିଲି ସାଙ୍ଗେ, ତ ଯେତିକି ଆମେ ଅଛୁ ହାପିଲି ଆମେ ନୂଆ ଖାଉଛୁ। ଚାଷୀ କ୍ୱାଣ୍ଟିଟି ଇଜ ନଟ୍ ଇମ୍ପୋର୍ଟାଣ୍ଟ, କ୍ୱାଲିଟି ଇମ୍ପୋର୍ଟାଣ୍ଟ ଅଛି। ଚାଷୀ ଭାଇ ଭଉଣୀ ଚାଷୀ ଭାଇ ମାନଙ୍କୁ ବି ମୋର ଶୁଭେଚ୍ଛା। ଆଉ ଆମେ ସବୁବେଳେ ଚାଷୀ ମାନଙ୍କର ଚିନ୍ତା କରୁଛୁ ଆଉ ବହୁତ କିଛି ପଦକ୍ଷେପ ନିଆଯାଇଛି। ଆଜି ମୁଁ ପॉलिटिकल भाषण नहीं दिए, परंतु चाषी भाई ମାନଙ୍କୁ ବି हार्दिक अभिनंदन ଆଉ ତାଙ୍କର ବି ନୂଆଖାଇ ବହୁତ सक्सेसफुल हो। सब देवी देवता ମାନଙ୍କର आशीर्वाद रहू ସବୁବେଳେ।